ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏକବିଂଶ ଶତାବ୍ଦୀରେ ମଧ୍ୟ ଓଡ଼ିଶା ଭଳି ଏକ ପ୍ରଗତିଶୀଳ ରାଜ୍ୟରେ ଓଡ଼ିଶାର ଗାଁ ଗଣ୍ଡାରେ ହଇଜା ବ୍ୟାପୁଛି ଏବଂ ଲୋକମାନେ ଅନାହାରରେ ଟାକୁଆ ଖାଇକି ମୃତ୍ୟୁବରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଅନ୍ଧଭକ୍ତ ମାନେ ଠିକ କହୁଛନ୍ତି ଯେ 24 ବର୍ଷରେ କଣ ହେଇଛି, 24 ବର୍ଷରେ କଣ ହେଇଛି। ଆରେ, 24 ବର୍ଷରେ ଏମିତି ହେଇନଥିଲା ଯେ ଓଡ଼ିଶାରେ ଲୋକମାନେ ଅନାହାରରେ ଟାକୁଆ ଖାଇକି ମରୁଥିଲେ ଭୋକ ଉପାସରେ, ଆଉ ଗାଁ ଗଣ୍ଡା ମାନଙ୍କରେ ନଦୀ ନାଳ ସଫା ନ ହବା କାରଣରୁ ହଇଜା ବ୍ୟାପୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆମ ସୁଯୋଗ୍ୟ ମାଟିର ଅତି ସୁଯୋଗ୍ୟ ଦୁଇ ମନ୍ତ୍ରୀ ଦ୍ୱୟ ଏବେ କଣ କରୁଛନ୍ତି? ଜଣେ ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆଉ ଜଣେ ହଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଥା ନ କହିଲେ ଭଲ, କାହିଁକି ନା ସେ ତ ବାଲେଶ୍ୱରରୁ କାଳେ 4 ଟଙ୍କା ଦେଇ ବାଇଗଣ କିଲୋ କିଣୁଛନ୍ତି। ଆଉ ବାକି ରହିଲା ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କଥା। ସ୍ୱାସ୍ଥ୍ୟ ମନ୍ତ୍ରୀ ହଇଜା ଖବର ଶୁଣି ମିଡିଆ ବାଲାଙ୍କ ଆଗକୁ ଚାଲି ଆସିଲେ ଏବଂ କହିଲେ, ତୁରନ୍ତ ଟିମ୍ ପଠାଯିବ, ମେଡିକାଲ ଷ୍ଟାଫ, ଅମକ ଢମକ ମେଡିସିନ ପଠାଯିବ, ଆୱାରନେସ୍ କ୍ୟାମ୍ପେନିଂ କରାଯିବ, ସବୁ ଜିନିଷର ଧ୍ୟାନ ରଖାଯିବ। ଆରେ, ଆଗରୁ କୋଉଠି ଶୋଇଥିଲ? ଆଗରୁ ତମ ଆୱାରନେସ୍ ପ୍ରୋଗ୍ରାମ କୁଆଡେ ଯାଇଥିଲା? ଏକଥା ଛାଡନ୍ତୁ, ଏବେ ରିସେଣ୍ଟଲି ଗୋଟେ ଏସସିବି ମେଡିକାଲରୁ ଭିଡିଓ ଫୁଟେଜ ଭାଇରାଲ ହଉଛି ଯେ ସାଲାଇନ୍ ବୋଟଲ ଗୁଡା ଏସସିବି ମେଡିକାଲର ସର୍ଜରୀ ୱାର୍ଡରେ ତାରରେ ଟଙ୍ଗା ହେଇଛି, ଲୁହା ତାରରେ। ହଉଛି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟଙ୍କର କାର୍ଯ୍ୟକ୍ଷମତା। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ଆଜ୍ଞା ଯିବେ ଆପଣମାନେ, ଦେଖିବେ ଖାଲି ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦିଙ୍କର ଯଶଗାନ ହଉଥିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି କଣ ପଦକ୍ଷେପ ନିଆଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଓଡିଶା କେତେ ପ୍ରଗତିଶୀଳ ହଉଛି, କେତେ ହସ୍ପିଟାଲ ତିଆରି ହଉଛି, ହସ୍ପିଟାଲରେ କଣ ଅଭାବ ରହୁଛି, ସେ ବିଷୟରେ କିଛି ଅପଡେଟ ଆପଣ ପାଇବେ ନାହିଁ। ଯାହା ହଉ, ଏଇଭଳି ସବୁ ଯୋଗ୍ୟ ମନ୍ତ୍ରୀ ମାନଙ୍କୁ ନେଇ ଆମ ମୋହନ ସରକାର, ବିଜେପି ସରକାର, ଆମ ରାଜ୍ୟ ସରକାର ଚଲାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ମତାମତ କଣ, ଆପଣ ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।